ଆଜ୍ଞା, ବର୍ତ୍ତମାନ ଇଲେକ୍ସନର ମାହୋଲ ଚାଲିଛି। ଡିଜେର ତାଳେ ତାଳେ ପ୍ରଚାର ପୁରା ଜୋରଦାର ଚାଲିଛି। ଏ ବିଷୟରେ ତମେ ଦି ଜଣ କଣ କହିବାକୁ ଚାହୁଁଛ? ଦେଖନ୍ତୁ ଆଜ୍ଞା, ଆମେ ଏଇ ରାଜନୀତିରେ ପଶିବାର ନାହିଁ କି ମୁଣ୍ଡ ଖେଳିବାର ବି ନାହିଁ। ଆବେ, ତୁ ଏଇଟାକୁ ମଝିରେ ଆଣି କିଏ ପୁରଉଛୁ? ମୋର ଦେଖିପାରୁନୁ, ଗୋଟେ ମାଇକ୍ରୋଫୋନ୍ ଅଛି ପରା। ହଁ, ମୁଁ କ'ଣ କହୁଥିଲି? ହଁ, ଆମେ ଏଇ ରାଜନୀତିରେ ପଶିବାର ନାହିଁ କି ମୁଣ୍ଡ ଖେଳିବାର ନାହିଁ, କାହିଁକି ନା ଆମକୁ 18 ବର୍ଷ ହେଇନି। ଏବେ ପଶିବାର ନାହିଁ କଣ ଓ କହୁଛୁ? ସବୁବେଳେ ଖାଲି ସେଇଟା ଦେଖାଉଛୁ କଣ ପାଇଁ? ଦେଖିପାରୁନୁ, ତାର ଗୋଟେ ମାଇକ୍ରୋଫୋନ୍ ଅଛି। ପଶିବାର ନାହିଁ କଣ କହୁଛୁ? ତୁ ଜାଣିନୁ କି ଆମ ସ୍କୁଲକୁ ରାଜନୀତି ପଶି ସାରିଛି? ଆଜ୍ଞା, ଆମକୁ 18 ବର୍ଷ ହେଇନି, ତଥାପି ରାଜନୀତି ବିଜ୍ଞାନ ପଢିବାକୁ ପଡୁଛି। ତାହେଲେ ତୁ କହିବୁନି କଣ? ତୁ ଅଲବତ କହିବୁ, କହ। ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟରେ ଆମ ସ୍କୁଲ ଖୋଲିଛି, କିନ୍ତୁ ବର୍ତ୍ତମାନର ଏଇ ଇଲେକ୍ସନ ରାଲିକୁ ଦେଖିଲେ ଭାରି ଦୁଃଖ ଲାଗୁଛି। ଇଲେକ୍ସନ ରାଲିରେ ଯେଉଁ ଭଳିଆ ଜନଗହଳି ହେଉଛି, ସତେ ଯେମିତି ଲାଗୁଛି ଇଲେକ୍ସନ ପରେ ଆମ ସ୍କୁଲ ବନ୍ଦ ହେଇଯିବ। ଆଜ୍ଞା, ବର୍ଷକ ପାଠକୁ 2 ମାସରେ ସାରିବାର ଅଛି, କିନ୍ତୁ ଦୁଃଖର କଥା, ଏପଟେ ପ୍ରଚାର ଗାଡ଼ି ପ୍ରଚାର କରିବାରେ ଲାଗିଛି, ସେପଟେ ଜନଗହଳି ବଢ଼ିବାରେ ଲାଗିଛି, ଆଉ ସମସ୍ତେ ଚୁପ୍ ରହି ଚାଲିଛନ୍ତି। ସତରେ ଇଲେକ୍ସନ ପରେ ଆମ ସ୍କୁଲ ନିହାତି ବନ୍ଦ ହେବ। ଭଗବାନ କରନ୍ତୁ ଆମ ସ୍କୁଲ ଆଉ ଜମାରୁ ବନ୍ଦ ନ ହଉ, କାହିଁକି ନା ଏଥର ଆମେ ପଢ଼ିବାକୁ ଚାହୁଁଛୁ। ମତେ ଲାଗୁଛି ତମେ ଦି ଜଣ ଏଟା ମୋ ପାଟିରେ ପୁରେଇବାକୁ ଚାହୁଁଛ। ଆବେ, ଭିଡ଼ିଓଟା ସରିଗଲାଣି ଜାଣିପାରୁନ? ଚାଲ, ଏଠୁ ପଢ଼ିବ, ଚାଲ।